ଉତ୍ପାଦର କାଲି ଜବନିକା ପଡ଼ିଛି ଏକ ପ୍ରକାର, ଯେଉଁ 6-5 ଚିଠିକୁ ନେଇକି ସମସ୍ତଙ୍କ ଭିତରେ ଦ୍ୱନ୍ଦ୍ୱ ଥିଲା, ସେ 6-5 ଚିଠି କାଲି ଉଡ୍ର ହୋଇଛି ଏବଂ ଆଜି ଆମର ନିଷ୍ପତ୍ତି ହୋଇଛି ଯେ ପୁରୁଣା ରୁଲ୍ ଅନୁସାରେ ସମସ୍ତ ଯେଉଁ 30 ଜିଲ୍ଲାରେ ପ୍ରମୋସନ୍ କରିବା ପାଇଁ ଆମେ ଆମର ମାନନୀୟ କମିଶନଙ୍କ ପାଖରେ କାଲି ଦାବି ରଖିବୁ ଏବଂ ଏଥିରେ ମଧ୍ୟ ଆମେ ସଫଳ ହେବୁ ବୋଲି ଆମେ ଆଶା ରଖୁଛୁ। ସରକାର ସବୁବେଳେ ଆମକୁ ସହଯୋଗ କରିଛନ୍ତି ଏବଂ ଯେଉଁ ଗତ 14 ଆମେ ମାନନୀୟ ମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କରିଥିଲୁ, ମାନନୀୟ ମନ୍ତ୍ରୀ ମହୋଦୟ ମଧ୍ୟ ଆମର ଦାବିକୁ ଗୋଟେ ସକାରାତ୍ମକ ଭାବରେ ଗ୍ରହଣ କରିଛନ୍ତି ଏବଂ ଏଇଟା ଜେନୁଇନ୍ ବୋଲି ଚିନ୍ତା କରିଛନ୍ତି। ତେଣୁ 6-5 ଚିଠି ଆମର ଉଲ୍ଟ ହୋଇଛି। ସଂଗଠନ ତରଫରୁ ସରକାରଙ୍କୁ ଏବଂ ମାନନୀୟ ମନ୍ତ୍ରୀଙ୍କୁ ମଧ୍ୟ ଆମେ ଅନେକ ଅନେକ ଧନ୍ୟବାଦ ଦେଉଛୁ। ଆଗାମୀ ଦିନରେ ଏଇ ଆସନ୍ତା ସପ୍ତାହରେ ଆମର ଏ ପ୍ରମୋସନ ଜନିତ ସମସ୍ୟା ନିଶ୍ଚିତ ଭାବରେ ଦୂରୀଭୂତ ହୋଇଯିବ। ଏହାପରେ ଆମର ଯେଉଁ କଣ୍ଟ୍ରାକ୍ଚୁଆଲ୍ ଘଟିବ ଏବଂ ମୂଳ ଗ୍ରେଡ୍ ପେ'ର ପରିବର୍ତ୍ତନ ହେବ। 42 ଗ୍ରେଡ୍ ପେ ପାଇଁ ଯେଉଁ ଆମର ସମସ୍ତ NPS ପିଲା କି ଆମର ସମସ୍ତ ଶିକ୍ଷକଙ୍କର ଗୋଟେ ଅଭିଳାଷ ଅଛି, ସେଥିପାଇଁ ମଧ୍ୟ ଆମେ ସଠିକ୍ ଭାବରେ ପଦକ୍ଷେପ ନେବୁ ଏବଂ ପରବର୍ତ୍ତୀ ଯେଉଁ ଆମେ ଦେଇଛୁ ମିନିଷ୍ଟ୍ରିଆଲ୍ କମିଟି ପାଖରେ ଆମର ଯେଉଁ ଦାବିଗୁଡ଼ା ସବୁ ଉପସ୍ଥାପନ କରୁଛୁ, ସେ ଦାବିଗୁଡ଼ିକୁ ହାସଲ କରିବା ପାଇଁ ଆମେ ଆଜି ଯୋଜନାବଦ୍ଧ ଭାବରେ ନିଷ୍ପତ୍ତି ନେଉଛୁ।